ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ କୁମାର ପଣ୍ଡା, ମାନ୍ୟବର ଶ୍ରୀ ସରୋଜ ଦାସ, ମାନ୍ୟବର ଶ୍ରୀ ବିଶ୍ୱେଶ୍ୱର ମହାନ୍ତି, ଉପସ୍ଥିତ ସମସ୍ତ ଧର୍ମଗୁରୁମାନେ ଏବଂ ଏଠାରେ ଉପସ୍ଥିତ ମହାଗାଁବାସୀ, ସମସ୍ତେ ଶରତ ପ୍ରେମୀ ଏବଂ ଆପଣ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ମୋ ବାପାଙ୍କର ଦ୍ୱାଦଶରେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇ ଏତେ ସମୟ ଅପେକ୍ଷା କରି ଧୈର୍ଯ୍ୟର ସହ ଶୁଣିଲେ ଏବଂ ଧୈର୍ଯ୍ୟର ସହ ପ୍ରାର୍ଥନା କଲେ। ବାପା ଚାଲିଯିବେ ବୋଲି ମୁଁ କେବେ ଭାବିନଥିଲି। ତାଙ୍କ ଦେହ ଭଲ ନଥିଲା, କିନ୍ତୁ ସେ ଘରେ ରହୁଥିଲେ, ରାଜନୀତିରୁ ଟିକେ ଦୂରେଇ ଯାଇଥିଲେ, ଘରେ ପରିବାର ସାଙ୍ଗରେ ସମୟ କାଟୁଥିଲେ। କିନ୍ତୁ ଏ ପ୍ରଳୟଙ୍କାରୀ କୋଭିଡ ସାରା ପୃଥିବୀରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇସାରିଲାଣି। ଶେଷରେ ସେଟା ମୋ ବାପାଙ୍କୁ ବି ଗ୍ରାସ କରିଦେଲା। ମୁଁ କେବେ ଭାବିନଥିଲି ଯେ ବାପା କୋଭିଡ଼ରେ ଲଢ଼େଇଟା ହାରିଛନ୍ତି। ସେ ଜୀବନରେ ବହୁତ ଲଢ଼ିଛନ୍ତି, ବହୁତ ପ୍ରକାର ଝଡ଼ ଜଞ୍ଜାଳ ଦେହ ଖରାପ ସବୁ ଲଢ଼ିକି ଉଠି ଆସିଥିଲେ, ଶେଷ ଥର ପାଇଁ ଲଢ଼ି ପାରିଲେ। ମୁଁ ସେଟା କହିଥିଲି ଘରେ, ଅନ୍ଇକ୍ୱାଲ୍ ବ୍ୟାଚୁରି ବିଟୁଇନ୍ ଦ ଡେଞ୍ଜରସ୍ କୋଭିଡ୍ ଆଣ୍ଡ୍ ଏ ଫାଦର୍ ହୁ ଡିଡ୍ ନଟ୍ ହ୍ୟାଭ୍ ଏ ଷ୍ଟ୍ରଙ୍ଗ୍ ବଡି ଟୁ ଫାଇଟ୍। ଯାହା ବି ହଉ, ତାଙ୍କ ମୃତ୍ୟୁରେ ଆମେ ତ ବହୁତ କ'ଣ କହିବୁ ମର୍ମାହତ, କିନ୍ତୁ କୋଭିଡ଼ ଯୋଗୁଁ ମୃତ୍ୟୁ ହେବାର ଆହୁରି ଦୁଃଖିତ ହେଲୁ। ତାଙ୍କ ଶରୀର ବି ଆମକୁ ଶେଷରେ ମିଳିପାରିଲା ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ମ୍ୟୁନିସିପାଲିଟିର କଣ୍ଟ୍ରୋଲରେ ରହିଲା ବଡି। ଲାଷ୍ଟ ରାଇଟ୍ସ ପର୍ଯ୍ୟନ୍ତ ଆମେ ତାଙ୍କୁ ଭଲକି ଦେଖିବି ପାରିବୁ। ସେ ଦୁଃଖ ଆହୁରି ଗଭୀର, ବାପା ଚାଲିଯିବାର ଦୁଃଖ ଉପରେ କୋଭିଡ଼ର ମୃତ୍ୟୁର ଦୁଃଖ, ସେଇଟା ଆପଣମାନେ ଅନୁମାନ କରିପାରୁଥିବେ। କିନ୍ତୁ ଆମେ ଧୈର୍ଯ୍ୟର ସହ ଏବଂ ଦୃଢ଼ତାର ସହ ଏହି ସମସ୍ୟାର ଏହି ଯେଉଁ ପରିସ୍ଥିତିର ସମ୍ମୁଖୀନ କରିବୁ, ନିଶ୍ଚୟ କରିବୁ। ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ମୋ ପାଇଁ ସହଜ ନୁହେଁ। ଆପଣମାନେ ସେ ମୋର ବାପା, କିନ୍ତୁ ମହାନଗରବାସୀଙ୍କ ସାଙ୍ଗରେ 55 ବର୍ଷ ଧରି ଯୋଡ଼ି ହୋଇକି ଥିଲେ। 2000 ମସିହା ପରେ ଏଠି ସେ ଇଲେକ୍ସନ୍ ଲଢ଼ିନାହାନ୍ତି, କିନ୍ତୁ ମହାନଗରଙ୍କୁ ଭୁଲିନାହାନ୍ତି କି ଛାଡ଼ିନାହାନ୍ତି, ବହୁତ ଭଲ ପାଉଥିଲେ। ଆମେ ତାଙ୍କଠୁ ବହୁତ କିଛି ଶିଖିଛୁ। 3ଟା ଜିନିଷ କିନ୍ତୁ ମନେ ରଖିଲି ତାଙ୍କଠୁ। ପ୍ରଥମ କଥା, ସେ କହୁଥିଲେ ମଣିଷକୁ ଭଲ ପାଅ, ସାନ ବଡ଼ ଗରିବ ଧନୀ ସମସ୍ତଙ୍କୁ ଆଦର କର। ସେଇ ଜିନିଷଟା ଆମେ ଭାଇ ଆଉ ମୁଁ ଅନୁପ୍ରାଣିତ ହୋଇଛୁ, ତାଦ୍ୱାରା ସମସ୍ତଙ୍କୁ ଆମେ ବି ଭଲ ପାଇବାକୁ ଚେଷ୍ଟା କରୁ। ଦ୍ୱିତୀୟ ଜିନିଷ କହିଥିଲେ, ଜୀବନରେ କିଛି ବି ହେଇଯାଅ, କିଛି ବି ଆଚିଭ୍ କର, ବଡ଼ ମଣିଷ ହେଇଯାଅ, ଅହଂଭାବ କେବେ ରଖିବ, ସେ ଅହଂକାର ମଣିଷକୁ ଖତମ କରିଦେବ ପୁରା। ସେ ସବୁବେଳେ ସରଳ ଥିଲେ, ଆପଣମାନେ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। ଆମେ ବି ସେଇ ହିସାବରେ ଚେଷ୍ଟା କରୁଛୁ, ଭାଇ ମୁଁ, ଯେ ସବୁବେଳେ ସମସ୍ତଙ୍କୁ ଭଲ ପାଇବୁ, କୌଣସି ଅହଂଭାବ ମନ ଭିତରେ ରଖିବୁନି। ତୃତୀୟ ଜିନିଷ ସେ ଆମକୁ ଶିଖେଇଥିଲେ, ଜୀବନରେ ଗୋଟେ ଆମ୍ବିସନ୍, ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ଉପରକୁ ଯିବା ପାଇଁ, ଯେଉଁ କ୍ଷେତ୍ରରେ ହଉ, ରାଜନୀତି ହଉ, ସାହିତ୍ୟ ହଉ, ପ୍ରଶାସନ ହଉ, ଟିଚିଂ ଲାଇନ୍ ହଉ। କିନ୍ତୁ ଆମ୍ବିସନ୍ଟାକୁ ଆଚିଭ୍ କରିବା ପାଇଁ ପରିଶ୍ରମ କରିବ ଏବଂ ଅନେଷ୍ଟ ୱେରେ ସେଟା ଆଚିଭ୍ କରିବ। ଛଳ, କପଟ, ଠକାମି ଏସବୁ କରିକି ଉପରକୁ କେବେ ଯିବନି, ତା'ର କୌଣସି ମୂଲ୍ୟ ନାହିଁ। ଏଇ 3ଟା ଜିନିଷ ଏ ମହାନ ବ୍ୟକ୍ତିତ୍ୱକୁ ମୁଁ ଶିଖିଥିଲି, ଆଉ ତାକୁ ଫଲୋ କରିବାକୁ ବି ଚେଷ୍ଟା କରୁଛି। ବାକି ବାପାଙ୍କର ରାଜନୀତି ବିଷୟରେ, ତାଙ୍କ ସାହିତ୍ୟ ବିଷୟରେ, ତାଙ୍କ ସଂସ୍କୃତି ବିଷୟରେ ମୁଁ ଆଉ କ'ଣ କହିବି। ଆପଣମାନେ ବହୁତ ଶୁଣିଛନ୍ତି, ବହୁତ ଦେଖିଛନ୍ତି। ବାପା ଚାଲିଗଲା ପରେ ମହାନଗର ଅନେକ ଲୋକ ଆମକୁ ଫୋନ୍ କରିଛନ୍ତି, ମେସେଜ୍ ପଠାଇଛନ୍ତି, ଶୋକସଭା ଅନୁଷ୍ଠାନ କରିଛନ୍ତି ଏବଂ ବହୁତ କଥା ଆମକୁ କହିଛନ୍ତି। ଆମେ ସେଥିରେ ବହୁତ ମାନେ ବହୁତ ଭଲ ଲାଗିଲା ଯେ ଏତେ ପ୍ରେମ, ଏତେ ଆଦର ବାପାଙ୍କ ପ୍ରତି ଆପଣମାନଙ୍କ ମନରେ ବି ଅଛି। ମୁଁ ପ୍ରାର୍ଥନା କରିବି ଯେ ଆପଣ ଚିରଦିନ ପାଇଁ ତାଙ୍କୁ ନିଜ ହୃଦୟରେ ରଖନ୍ତୁ। ସେଇଟା ହିଁ ରିଅଲ୍ ଅନର୍, ଯେକୌଣସି ପଲିଟିକାଲ କିମ୍ବା ପବ୍ଲିକ୍ ଫିଗର ପାଇଁ। ବାକି କୌଣସି ଅନର୍ ବିଷୟରେ ଡିସ୍କସନ୍ କରି କିଛି ଲାଭ ନାହିଁ। ଆଉ ମୁଁ କହିବି ଯେ ମହାନ ବାପା ଶିକ୍ଷାକୁ ବହୁତ ଇମ୍ପୋର୍ଟାଣ୍ଟ ଦୁର୍ଘଟଣା ଲାଗିଥାଏ। ଆମେମାନେ ବି ସେଥିପାଇଁ ସବୁବେଳେ ରାଜନୀତିରୁ ଦୂର ରହିକି ଆମ ପାଠଶାଠ ପଢ଼େଇ ନିଜ କ୍ୟାରିୟର୍ ଗଢ଼ିବୁ। ସେଇଥିପାଇଁ ମୁଁ ଆମ ପରିବାର ତରଫରୁ ଆଜି କହିବାକୁ ଚାହୁଁଥିଲି ଯେ ଆମେ ଭାବୁଛୁ ମାନାଙ୍ଗାରେ କିଛି କୃତି ଛାତ୍ରଛାତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରେରଣା ଦେବୁ, ତାଙ୍କ ପାଇଁ କିଛି ବାପାଙ୍କ ମେମୋରିରେ ଗୋଟେ ପ୍ରାଇଜ୍ କ'ଣ ଅନୁଷ୍ଠାନ କରିବୁ। ଏବେ ସେ ବିଷୟରେ କିଛି ଚର୍ଚ୍ଚା ହେଇନି, ଏବେ ତ ଆମେ ସୋକରୁ ବି ବାହାରି କରିନୁ, କିନ୍ତୁ ନିଶ୍ଚୟ ମାହାଙ୍ଗା ବାହାରେ ବି କରିପାରୁ। କିନ୍ତୁ ମାହାଙ୍ଗା ସାଙ୍ଗରେ ତାଙ୍କ ଯେଉଁ ସମ୍ପର୍କ ଥିଲା, ଆମେ ଚାହୁଁଛୁ ମାହାଙ୍ଗାରେ କୃତି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠରେ ଭଲ କରିବେ, ଯେଉଁମାନଙ୍କର କିଛି ସାହାଯ୍ୟ ଦରକାର ଥିବ, ତାଙ୍କ ପାଇଁ ବାପାଙ୍କ ନାଁରେ ଗୋଟେ ପ୍ରାଇଜ୍ କ'ଣ ଅନୁଷ୍ଠାନ କରିବୁ, ସେ ବିଷୟରେ ପରେ ଆମେ ଚର୍ଚ୍ଚା କରିବୁ। ଆଉ ମୁଁ ଏତିକି କହି ରହୁଛି ଯେ ସବୁବେଳେ ମନେ ରଖିଥିବେ ସେ ମାହାଙ୍ଗାକୁ ପୁରା ଭୁଲି ନଥିଲେ, ବହୁତ ଭଲ ପାଉଥିଲେ। ଓଡ଼ିଆ ପ୍ରେମୀ, ଓଡ଼ିଶା ପ୍ରେମୀ ଏବଂ ମାହାଙ୍ଗା ପ୍ରେମୀ, ତାଙ୍କ ସାରା ଜୀବନ ସେ ଏଇ ଡାଇରେକ୍ସନରେ ଲଗେଇ ଦେଇଥିଲେ। ବାପାଙ୍କୁ ବହୁତ ମିସ୍ କରୁଛୁ ଆମେ, ତାଙ୍କର ଜାଗା କେହି ନେଇପାରିବେନି, କିନ୍ତୁ ତାଙ୍କର ଇନ୍ସପିରେସନ୍ ନେଇକି ଆମେ ଆଗକୁ ଚାଲିବୁ, ଆଉ ତାଙ୍କ ଭଳିଆ ଗୋଟେ ମଣିଷ ହେବାର ଚେଷ୍ଟା ମୁଁ ନିଶ୍ଚୟ କରିବି। ଧନ୍ୟବାଦ, ନମସ୍କାର।